ଜୟ ଜଗନ୍ନାଥ। ଆପଣମାନେ ବହୁତ ପ୍ରକାର ଉପାୟ କରିଛନ୍ତି, କୌଣସିଥିରେ ସଫଳ ହେଉନାହାନ୍ତି। ଦେହ ବାରମ୍ବାର ଖରାପ ରହୁଛି, ଦୋକାନରେ ବିକ୍ରିପଟା ହେଉନାହିଁ କିମ୍ବା ଘରେ ପାରିବାରିକ ଅଶାନ୍ତି ରହୁଛି। ଯାହା ଇନକମ୍ କରୁଛନ୍ତି, ସବୁ ମେଡ଼ିକାଲରେ ମଧ୍ୟ ଯାଉଛି। ସବୁ ପ୍ରକାର ଅଝଟ ଅନଟନ ପିଲାମାନଙ୍କ ମଧ୍ୟ ରହୁଛି। ବହୁତ ଥର ଜ୍ୟୋତିଷ ଦେଖେଇ, ବାସ୍ତୁ ଦେଖେଇ ଆପଣ ବହୁତ ପ୍ରକାର ପ୍ରତିକାର କଲେଣି, କିନ୍ତୁ କେଉଁଥିରେ ମଧ୍ୟ ସଫଳ ହେଇପାରୁନାହାନ୍ତି। ସମସ୍ୟା ହିଁ ସମସ୍ୟା ଲାଗି ରହୁଛି। ତାହେଲେ ମୁଁ ଆପଣଙ୍କୁ ଟିକିଏ ଛୋଟିଆ ପ୍ରତିକାରଟିଏ କହୁଛି। ଆପଣ ଯଦି ତାକୁ ମାନିବେ, ତାହେଲେ ନିଶ୍ଚିତ ସଫଳତା ପାଇବେ। ମୁଁ ଏହି ପ୍ରତିକାରଟି ବହୁତ ଗୁଡ଼ାଏ ଲୋକଙ୍କୁ ଦେଇଛି। ସେଇମାନେ ସଫଳ ହେବା ପରେ, ମୋତେ କହିବା ପରେ ମୁଁ ଆପଣଙ୍କୁ ଏଇଟା ହିଁ ଦେଉଛି। କ'ଣ କରିବେ ନା, କୌଣସି ଶନିବାର ଦିନ ଆପଣ ଗୋଟିଏ ପୁରୁଣା ଚପଲ, ଯାହାକି 4 ବର୍ଷ, 5 ବର୍ଷ କିମ୍ବା 10 ବର୍ଷର ଘରେ ଥିବ, ଚମଡ଼ା ହେଲେ ବହୁତ ଭଲ, କିନ୍ତୁ ଯେକୌଣସି ଚପଲ ହେଉ, ଜୋତା ହେଉ, ଆପଣ ପିନ୍ଧିବେ। ଚାରି ଛକ ଉପରକୁ ଯିବେ। ସେଇଠି କେହି ନଥିବା ସମୟରେ ବୁଲାବୁଲି କରି ଥୋଇ ଦେଇକିରି ଆସିବେ। ଯେ ସମୟ ହେଲା ସନ୍ଧ୍ୟା ଗଡ଼ିଯିବା ପରେ, ସୂର୍ଯ୍ୟାସ୍ତ ପରେ, ସନ୍ଧ୍ୟା ଗଡ଼ିଯାଇ ମୁହଁ ଅନ୍ଧାର ହେଇ ଆସିଥିବ, ସେଇଠି ଚପଲ ହେଉ ବା ଜୋତା ହେଉ ଥୋଇଦେବେ। ମୋର ସବୁ ଗ୍ରହ ଦୋଷ କଟିଯାଇ, ସବୁ ସମସ୍ୟା ଏଇଠି ଲିପ୍ତ ହେଇଯାଇଛି ଏବଂ ମୋର ଭଲ ଆସିବା ଆରମ୍ଭ ହୋଇଯାଇଛି, ମନେ ମନେ ଚିନ୍ତା କରିବେ। ସେଇଠୁ ଖାଲି ପାଦରେ ଆସିବେ, ପଛକୁ ଅନେଇବେ ନାହିଁ। ଆସି ଘରେ ଗୋଡ଼ ହାତ ମୁହଁ ଧୋଇ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଏଇ ପ୍ରାର୍ଥନାଟା ଜଣେଇ ଦେବେ। ତାପରେ ଦେଖିବେ, ଆପଣଙ୍କର ସବୁ ରାସ୍ତା ଖୋଲି ଯାଇଥିବ। କାହିଁକି? ଯାହା ଯେଉଁଠି ବ୍ଲକ୍ ହେଇ ରହିଯାଉଥିଲା, ସବୁର ରାସ୍ତା, ସବୁର ତାଲା ଏଇ ଜାଗା ଉପରୁ ଖୋଲି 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 ଧୀରେ ଧୀରେ ଚାଲିବ। ତାପରେ ଆପଣ ନିଶ୍ଚିତ ଖୁସିରେ ରହିବେ। ଏହା ବହୁ ପରୀକ୍ଷିତ। ଏହା ଆପଣ କରିକି ଦେଖନ୍ତୁ, ତାପରେ କମେଣ୍ଟରେ ଆପଣଙ୍କର ମତାମତ ଲେଖନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।